ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଏଥିପାଇଁ ଚଳଚଞ୍ଚଳ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କ ପୀଠ। ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଜଳଲାଗି କରିବାକୁ ରାତିରୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ କାଉଡ଼ିଆ। ଏକାମ୍ରକ୍ଷେତ୍ରର ବିଭିନ୍ନ ଶୈବପୀଠରେ ଭିଡ଼ ଲାଗିଥିଲେ ମଧ୍ୟ ସବୁଠୁ ଅଧିକ ଭିଡ଼ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଦେଖିବାକୁ ମିଳିଛି। ରାଜ୍ୟର କୋଣ ଅନୁକୋଣରୁ ମାନସିକ ରଖିଥିବା ଭକ୍ତମାନେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳଲାଗି ପାଇଁ ଚାଲି ଚାଲି ଆସିଥିଲେ। କାଉଡ଼ିଆଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୋର 4ଟାରୁ ମନ୍ଦିରର ଦ୍ୱାରଫିଟା ନୀତି ପରେ ସକାଳ ପୂଜା ଏବଂ ଆଳତୀ ଏବଂ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଛି। କାଉଡ଼ିଆଙ୍କ ପାଇଁ ମନ୍ଦିର ଭିତର କାଠ ନିକଟରେ ଏକ ତମ୍ବା ପାତ୍ର ରଖାଯାଇଛି। ତମ୍ବା ପାତ୍ରରେ କାଉଡ଼ିଆମାନେ ଆଣିଥିବା ପାଣି ମହାଦେବଙ୍କୁ ଲାଗି କରୁଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କିଛି କିଛି କାଉଡ଼ିଆଙ୍କୁ ପର୍ଯ୍ୟାୟକ୍ରମେ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବା ପରେ ସେମାନେ ପ୍ରବେଶ ଲାଗି ଜଳଲାଗି କରୁଛନ୍ତି। ଗୋଟିଏ ପଟେ ସାଧାରଣ ଲୋକମାନେ ପ୍ରବେଶ କରି ମହାଦେବଙ୍କୁ ଦର୍ଶନ କରୁଥିବା ବେଳେ ଅନ୍ୟପଟେ କାଉଡ଼ିଆମାନେ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜଲାଇଭ।